ଚକଡ଼ା ରୋଗ ପୋକରେ କ୍ଷତିଗ୍ରସ୍ତ ଚାଷୀ ପଡ଼ିଲେ ଏକର ଏକର ଧାନ ଚାଷ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର କଣ୍ଡରେଇ ଗାଁରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। କିଏ ହାତ ଉଦ୍ଧାରି ତ ଆଉ କିଏ ବ୍ୟାଙ୍କ ଋଣ ଆଣି ଧାନ ଚାଷ କରିଥିଲେ। ଭଲ ଫସଲ ମଧ୍ୟ ହୋଇଥିଲା, କିନ୍ତୁ ଚକଡ଼ା ପୋକ ଲାଗି ସବୁ ଚାଷ ନଷ୍ଟ ହୋଇଯାଇଛି। ରୋଗ ଲାଗି ଲାଲ ଦେଖାଯାଉଛି ଧାନ ଗଦା, ଫଳରେ କ୍ଷତିଗ୍ରସ୍ତ ଚାଷୀମାନେ ସେମାନଙ୍କର ଏକର ଏକର ଫସଲକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଏକଡ଼େ ଯା କରିଥିନି ସେ ଏକଡ଼େ ଯାଟାକେ ଔଷଧ କଷା ବି ମାରିକରି ପୁରା ଡିଡିଏସ୍ ତ ପୁରା ଲାଗିଗଲେ ଆରୁ ଲାଗିଗଲେ ଯେ ଔଷଧ କଷା ମାରିକରି ବି କାମ ନେଇ ଦେଲା। ଆଜ୍ଞା ସୁନାଗୁନା ବି ବନ୍ଧା ଦେଇଥିନି, କାଁ କରବ ସେଟା ଆସିକରି ଆଇଥିନି ମୁଇଁ ଘରେ ଘେବରି କରି ବି ବସ୍ନି, ଖେତ୍କେ ଆସିନି ବି ମୋର ମନ ନେଇ ଚଲା, ସୁନାଗୁନା ବି ବନ୍ଧା ଦେଇକରି ଦେଇଥିନି, ମୋର ଜୀବନଟା ପୁରା ବିସ୍ପିତା ଭଳିଆ ଲାଗିଯାଉଛି। ଆଜ୍ଞା ସେଟା ତମ୍କେ କହି ପଠେଇଥିନି, କାଁ କରବ ଟିକେ ଆସ୍ବ ଦେଖି ଦୁଃଖା ଦେବ ବୋଲିକରି, ଆରୁ ମୋର ଏକଡ଼େ ଏନ୍ତା ବର୍ବାଦ ହେଇଯାଇଛେ ତମେ ଦେଖିଲା ନି ସରେନ। ଆଜ୍ଞା ମୋର ଜୀବନ ଏନ୍ତା ବାଧି ଯାଉଛେ ଯେ ବିସ୍ପିତା ଭଳିଆ ଲାଗିଯାଉଛି। ଆଜ୍ଞା କାଁ କରବ, ନିଆଁ ଆଇଥିନି ପୁରା ସାହେବ ଜଲେଇ ଦେମି, ମୋତେ ହେନ୍ତା ଲାଗି ଯାଉଛେ, ମୋର ଜୀବନ କାନ୍ଦି ଯାଉଛେ। ଜୀବନକେ ବାଧି ଗଲା ତ ଔଷଧ କଷା ଲଗାନ ନେଇ ହେଲା ତ ଆଖି ଦେଉଛୁଁ, ଆର୍ କାଁ ଆଣ ଔଷଧ କଷା କରୁ ତ ନେଇ କାନ୍ଦି ଦେଲା। ହଁ ଯେତେ ଔଷଧ ଦୋକାନ ବାଲି ସବୁ କହିଛୁ, ଆଜ୍ଞା ବ୍ଲକ ଅଫିସରେ କହିଛୁ, ହଁ ଛାଡ଼ିଯିବା ନିଅ, ହଁ ଛାଡ଼ିଯିବା ନିଅ। ଏଥିଲାଗି ଚାଷୀମାନେ ନିଜର ଜୀବନକେ ଆତ୍ମା କରିକିରି ମରିଯାଉଛନ୍। ସେପଟେ କୃଷି ବିଭାଗ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ।